तो ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଆଜି ରାମ ଚିକିଙ୍କ ହାତରେ ମଲମ ଲଗାଉଥିବେ। ହାତ ଖଣ୍ଡିଆ ହେତୁ ଚିକିର ହାତ ପୋଡ଼ିବ ଏବଂ ଚିକି କାନ୍ଦିବାକୁ ଲାଗିବେ। ରାମ ତାଙ୍କୁ ସରି ସରି କହି ପୁଣି ହାଲକାରେ ମଲମ ଲଗାଇବେ। ରାମ ଚିକିଙ୍କର ଯେଉଁଭଳି କେୟାର ନେଇ ମଲମ ଲଗାଉଥିବେ, ଚିକି ତାକୁ ଚାହିଁ କିଛିଟା ପୁରୁଣା ସ୍ମୃତିକି ମନେ ପକେଇବେ ଯେ ରାମଙ୍କର କେଉଁଭଳି ସ୍ୱାର୍ଥ ଥିଲା ଯେ ସିଏ ମୋତେ ପାହାଡ଼ ତଳୁ ଠେଲି ଦେଇଥିଲେ। ଆଉ ଏତିକି ଭିତରେ କାମିନୀ ଅଗସ୍ତି ନିଜର ପରିବାରକୁ ଧରି ସେଠାରେ ପହଞ୍ଚିବେ। ଆଉ ରାମ ଚିକିଙ୍କର ଏପରି କ୍ୟାରିଂ ଲଭ୍କୁ ଦେଖି ରୁହି ନିଜକୁ ସହ୍ୟ କରିପାରୁନଥିବ। ରାମ କହିବେ, ଆଇ ନୋ କି ତମକୁ ବହୁତ କଷ୍ଟ ହେଉଥିବ। ଚିକିଙ୍କର ବେକରେ ମଧ୍ୟ ଖଣ୍ଡିଆ ହୋଇଥିବ। ଏହି ଖଣ୍ଡିଆକୁ ଦେଖି ରାମ କହିବେ, ହେ ଭଗବାନ, ଏଠି ବି ହୋଇଛି। ଏମିତି କହି ସେଠାରେ ମଲମ ଲଗାଇବାକୁ ଯାଉଥିବେ। ୟାରି ଭିତରେ ଚିକି ରାମଙ୍କର ହାତକୁ ଧରି ନେବେ। ଚିକି ଖୁବ୍ ରାଗିଯାଇ ରାମକୁ ବହୁତ ଗାଳି କରିବେ।